ନୀତିଶ କୁମାର ଆସନ୍ତୁ, ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଦେଖା କରନ୍ତୁ, ମୂଲ୍ୟ କିଛି ନାହିଁ। ଏ ଲୋକ ବିଜେଡ଼ି ପ୍ରିୟ, ବିଜେଡ଼ି ବାଲା ବିଜେପି ପ୍ରିୟ, ନବୀନ ପଟ୍ଟନାୟକ ଜନ୍ମ ବିଜେପି ପାଇଁ। ପଚାରୁଥିଲା କିଏ, ଗୋଟେ ହୋଟେଲରେ ପଡ଼ିଥିଲେ, ବାଇ ଇଲେକ୍ସନରେ ବିଜୁ ବାପାଙ୍କ ସିପାହି ଭୋଟରେ ଆସିଲେ, ମନ୍ତ୍ରୀ ହେଲେ ସେଣ୍ଟରରେ, ମହାଶୂନ୍ୟରେ ବାଜପେୟୀ ଫଟୋ ମାରିକିରି 9 ବର୍ଷ ରହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେପି ବିଜେଡ଼ି କୋଆଲିସନ ମିନିଷ୍ଟର। କିନ୍ତୁ ତାପରେ ଯେତେବେଳେ ଇଏ ଷ୍ଟେବୁଲ ହେଇଗଲେ, ଆର୍ଥିକ ଷ୍ଟେବୁଲ ହେଇଗଲେ, ସଂଗଠନ ଷ୍ଟେବୁଲ ହେଇଗଲେ, ତାଙ୍କୁ ଗେଟ୍ ଆଉଟ୍ କରେ ବିଜେପି କି। କିନ୍ତୁ ଗେଟ୍ ଆଉଟ୍ କଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପି ପ୍ରୀତି ସେ ଛାଡ଼ି ନାହାନ୍ତି, କାରଣ ଲୋକସଭାରେ ଯେତେ ବିଜେଡ଼ିର ବିଜେପିର ବିଲ୍ ଆସିଛି ଫୁଲ୍ ସମର୍ଥନ କରିଛନ୍ତି, ଯେତେ ପଲିସି ଆସିଛି ସମର୍ଥନ କରିଛନ୍ତି, ରାଜ୍ୟସଭାରେ ଯେତେ ପଲିସି ଆସିଛି ସମର୍ଥନ କରିଛନ୍ତି, ଏଇନା ମଧ୍ୟ କରୁଛନ୍ତି। ଭାରତ ସରକାର ଉପରେ 192,000 କୋଟି ଟଙ୍କା ବାକି ଓଡ଼ିଶା ସରକାରଙ୍କର, ବିଦ୍ୟୁତ ବାବଦରେ, ପିଇବା ପାଣି ବାବଦରେ, ରୋଡ଼ ବାବଦରେ, ହେଲ୍ଥ ବାବଦରେ, ଏଜୁକେସନ୍ ବାବଦରେ ଡିମାଣ୍ଡ ନାହିଁ କି ହକ୍ ମଧ୍ୟ ମାଗିବାର ଶକ୍ତି ଆଙ୍କର ନାହିଁ। ତାଙ୍କ ପାଖେ ଏତେ ଜୋରରେ ସରେଣ୍ଡର କରିଛନ୍ତି, କାଳେ ଇଡି CBI ପୁରେଇ ଦେବେ କି ମୋ ଘରେ, ମୁଁ ଯେଉଁ ଅପାର ସମ୍ପତ୍ତି ଉପାର୍ଜନ କରିଛି ପଦାକୁ ଆସିଯିବ। ତେଣୁ ସେ ସରେଣ୍ଡର କରି ରହିଛନ୍ତି, ନୀତିଶ ଆସିବେ କର୍ସି ଭିଜିଟ୍ କରିଯିବେ, ମୂଲ୍ୟ କିଛି ନାହିଁ।